আজি পচাশ লক্ষ নোৱোটৰ কথা হেৰি পি এম মোদী দেশৰ পাঁচ হাজাৰ স্থান ভৰ্চুলে যোড়ি হেৰি নূ ভোটৰ ওড়াৰে দুইশ পচাশ স্থান নম নৱ মতদা সম্মিনীৰে সামিল হ'ব প্ৰায় অঢ়ৈ লক্ষ ভোটৰ আজি নাচনাল ভোটৰছ ডে হৈ বেলেগ নূ মতদা ভোটৰ মূল্যবোধ সম্পৰ্কে অৱগত কৰোদী এই কাৰ্যক্ৰমেৰে দেশৰ পচাশ লক্ষ নৰ ভি সম্বোধন কৰিব প্ৰধানমন্ত্ৰী সহ সিধাচল কথা বাৰ্তা হেৰি মোদী এতিপ্ৰিম দেশৰ বিভিন্ন ৰাজ্য আৰু কেন্দ্ৰশাসিত অঞ্চলৰ পাঁচ হাজাৰ স্থানৰ যোডি হেবে নোটৰ এই নৱ নৱ মতদাত স্মিনীৰে বাকশিত ভাৰত কাৰ্যক্ৰমৰ আম্বাচাডৰ বনিব নোটৰ উৎসাহিতৌ মানে আম্বাচডাৰ বনিব নমো আপ ইনষ্টল কৰি আম্বাচৰ বনি পাৰিব ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବାଲେଶ୍ୱରରୁ ସିଧାସଳଖ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଅଭିଜିତ୍ ଦାସ ଅଭିଜିତ୍ ଆଜି ଭୋଟରମାନଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ମତଦାତାଙ୍କୁ ନବମତଦାତାଙ୍କୁ ସମ୍ବୋଧନ କରିବେ ଭୋଟର ମୂଲ୍ୟବୋଧ କିଭଳି ଭାବରେ ରହିଛି ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କୁ ସମ୍ବୋଧନ କରିବେ କିଭଳି ଭାବରେ ସେଠାରେ ଆୟୋଜନ କରାଯାଇଛି ଟିକେ ସବିଶେଷ ତଥ୍ୟ ଦିଅନ୍ତୁ ভাবে রশ্মি ক নব মতদাতা সম্মি কিংবা যদি কোবা ন্যাশনাল ভোটর্স ডে আমি যদি মধ্যে আমি দেখিবা দুই হাজার চৌদর আরম্ভ করে দুই হাজার চব্বিশ পর্যন্ত বর্তমান সুদ্ধা এই প্রধানমন্ত্রী যে বিকশিত ভারত রয়েছে এবং বিকশিত ভারতের এই যে নূতন ভোটর রয়েছেন এবং গণতন্ত্র ও রাষ্ট্র গঠন করার সবুলে প্রধানমন্ত্রী নরেন্দ্র মোদি সবুজে যুব ভোটরু হি প্রথমে প্রাধান্য দিই তবে আজ যে ষোটর্স ডে হোচ্ছি এবং বিজেপি পক্ষর এ সবু বড় করা যাচ্ছে ସମସ୍ତ ନୂତନ ଯୁବ ଭୋଟରମାନଙ୍କୁ ନେଇକି ସେମାନଙ୍କ ମଧ୍ୟରେ ଯେଉଁ ବିକଶିତ ଭାରତର ସଂକଳ୍ପ ଯାତ୍ରା ସେମାନଙ୍କ ସହିତ କରାହେଉଛି ପ୍ରଥମେ ତ ମୁଁ ଟିକେ ଆଲୋଚନା କରିବି ବିଜେପି ଭାଇ କ'ଣ କହିବେ ଆଜି ହେଉଛି ନ୍ୟାସନାଲ୍ ଭୋଟର୍ସ ଡେ ଏବଂ ନ୍ୟାସନାଲ୍ ଭୋଟର୍ସ ଡେରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂତନ ଭୋଟରଙ୍କ ସହିତ ସେ କଥା ହେବେ ଏବଂ ଆଲୋଚନା କରିବେ ଦେଖନ୍ତୁ ଆଜି ନବମତଦାତା ସମ୍ମିଳନୀ ପୁରା ଦେଶ ଯାକରେ ପାଞ୍ଚ ହଜାର ସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଯୁବ ଭୋଟର ଅଛନ୍ତି ଯେଉଁମାନେ ଆଗାମୀ କାଲିର ଭାରତର ଭବିଷ୍ୟତ ଅଛନ୍ତି ସେମାନଙ୍କ ସହିତ ସିଧାସଳଖ କଥା ହେବେ ଏଗାରଟାରୁ ସାଢ଼େ ଏଗାରଟା ଭିତରେ ମୋଦିଜୀ ଲାଇଭ୍ ଆସିବେ ଏବଂ ଦେଶ ସାରାର ସମସ୍ତ ଯୁବବନ୍ଧୁମାନଙ୍କୁ ଉଦ୍ବୋଧନ ଦେବେ ଇଏ ଗୋଟେ ଗଣତନ୍ତ୍ର ଗୋଟେ ଅନନ୍ୟ ପ୍ରକ୍ରିୟା ଆପଣ ଦେଖନ୍ତୁ ଯେଉଁମାନେ ପ୍ରଥମ ଥର ପାଇଁ ମତଦାନ କରୁଛନ୍ତି ମତଦାନ କେତେ ଜରୁରୀ ଗଣତନ୍ତ୍ର ରାଷ୍ଟ୍ରରେ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ମତଦାନର ଆବଶ୍ୟକତା କ'ଣ ଅଛି ମତଦାନ କଲେ ଆମେ ସମାଜରେ କ'ଣ ପରିବର୍ତ୍ତନ ଆଣିପାରିବା ଦେଶରେ କ'ଣ ପରିବର୍ତ୍ତନ ଆଣିପାରିବା ଏ ବିଷୟରେ ଆଜି ଚର୍ଚ୍ଚା ଆଲୋଚନା ହେବ ପ୍ରଧାନମନ୍ତ୍ରୀଙ୍କର ଏ ପଦକ୍ଷେପକୁ ସାରା ଦେଶରେ ପ୍ରଶଂସା କରୁଛନ୍ତି ବିଶେଷ କରିକି ବାଲେଶ୍ୱରରେ ଆପଣ ଦେଖୁଥିବେ ଯେଉଁ ଯୁବ ଭାଇମାନେ ସକାଳୁ ଏତେ ଥଣ୍ଡା ସତ୍ତ୍ୱେ ବି ଆସିକି ପହଞ୍ଚିଛନ୍ତି ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି ନିହାତି ଭାବେ ଯେଉଁଭଳି ଭାବେ ଆପଣ ଶୁଣୁଥିଲେ କେଉଁଭଳି ଭାବେ ଇଏ ଯେଉଁ ନଅ ବର୍ଷର ଯେଉଁ ବିକଶିତ ଭାରତରେ ଯେଉଁ ଗଣତନ୍ତ୍ରରେ ନୂତନ ଯୁବଭୋଟରଙ୍କର ଯେଉଁ ରହିଛି ଭୂମିକା ରହିଛି ତା' ସହିତ ମୁଦ୍ରା ଲୋନ୍ଠୁ ଆରମ୍ଭ କରି କିମ୍ବା ଦେଖିବା ଯଦି ସ୍କିଲ୍ ଇଣ୍ଡିଆ ସେସବୁ କ୍ଷେତ୍ରରେ ଯେଉଁ ଯୁବଭୋଟରଙ୍କୁ ପ୍ରୋତ୍ସାହିତ କରାଯାଇଛି ବିଜେପି ପକ୍ଷରୁ ସେ ନେଇ ମଧ୍ୟ ଅଧିକ ଆଲୋଚନା କରେ ତେବେ ଆମ ସହିତ ଅଛନ୍ତି ନୂତନ ମତଦାତା ଆଜ୍ଞା ଆପଣ ବି ମଧ୍ୟ ଆଜି ସକାଳୁ ସକାଳୁ ଆସିଛନ୍ତି ଏବଂ ଏଠି ନୋମୋ ଆପ୍ରେ ନିଜେ ମଧ୍ୟ ରେଜିଷ୍ଟ୍ରେସନ୍ କରିବେ ପ୍ରଥମେ ତ ଜୟଶ୍ରୀରାମ ଆଜି ଯେଉଁ ହେଉଛି ନମମତଦାତାଙ୍କର ଦାତା ର ଯେଉଁ ସମ୍ମିଳନୀଟେ ହେଉଛି ସେଥିରେ ଆମର ଯେତିକି ବି ସବୁ ଯୁବପିଢ଼ି ସେଥିରେ ନୂଆ ପରିଚୟ ସୃଷ୍ଟି କରିବେ ଆଜିର ଆଜି ଯେଉଁ ଯେଉଁ ସମ୍ମିଳନୀଟେ ହେଉଛି ସେଥିରେ ଆମର ନୂଆ ବିକଶିତ ଭାରତ ତିଆରି ହେବ ସେଥିରେ ଆମର ପିଲାମାନଙ୍କୁ ସବୁ କିଛି ଜଣାପଡ଼ିବ ଯେ ଆମର ନେତାମାନେ କେଉଁଭଳି ଆମକୁ উৎসাহন কৰোঁ ক'ভল আমাক প্ৰোৎসাহন দিয়ে সেই বিষয়ে আমি জানি পাৰিবা কাইনা আমাৰ এইবাৰ ভাৰত বহুত বাকশিত হ'ল বহুত আজি ঠাই কম বুলি নাই বহুত বিকশিত হ'ল আৰু আমি জানিপাৰ যে ଆମ ବିକଶିତ ଭାରତରେ ଆହୁରି କ'ଣ ଆଗ ନୂଆ ମୋଦିଙ୍କ ଆଲୋଚନା ଏହି ନବମତ ନବମଦାତା ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧିତ କରିବେ ବାଲେଶ୍ୱରରେ ଆୟୋଜନ କରାଯାଇଛି କିଭଳି ଭାବରେ ଯୁବକମାନଙ୍କୁ ଭୋଟର ମୂଲ୍ୟବୋଧ ବିଷୟରେ ଅବଗତ କରାଯାଇପାରିବ ପ୍ରଧାନମନ୍ତ୍ରୀ ମୋଦିଙ୍କର ଇଏ ହେଉଛି ଏକ ଅନନ୍ୟ ପ୍ରୟାସ ଧନ୍ୟବାଦ ଅଭିଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ